ଘନ ଜଙ୍ଗଲ ଭିତରେ ଡାବ୍ରି ନାମକ ଗୋଟିଏ ଛୋଟିଆ ଗାଁ ଥିଲା। ସେଇ ଗାଁ ପଛରେ ଗୋଟିଏ ବହୁତ ବଡ଼ ଆଉ ଘନ ଜଙ୍ଗଲ ଥିଲା। ବାସ୍ ସେଇ ଜଙ୍ଗଲର ମଝିଆ ମଝି ଆଉ ଗୋଟିଏ ଦୁନିଆ ଥିଲା, ଯାହା ଥିଲା ଭୂତ ଆଉ ଡାହାଣୀଙ୍କ ଦୁନିଆ। ଗାଁର ସବୁ ଲୋକ ଭୂତ ଆଉ ଡାହାଣୀଙ୍କଠୁ ବହୁତ ହଇରାଣ ହଉଥିଲେ। ସେଇ ଭୂତ ଆଉ ଡାହାଣୀମାନଙ୍କ ଦଳ କେବେ ବି ଗାଁ ଭିତରକୁ ପଶି ଆସୁଥିଲେ ଆଉ ଗୋଟେ ମଣିଷକୁ ନିଜ ସହିତ ଉଠେଇକି ନେଇ ଯାଉଥିଲେ। ଆରେ ଭାଇନା, ଆମେ ଆଉ କେତେ ଦିନ ଏସବୁ ସହିବା? ଆମକୁ କିଛି ନା କିଛି କରିବାକୁ ତ ପଡ଼ିବ, ନହେଲେ ଏଇ ପିଶାଚିନୀ ଆଉ ଭୂତ ଆମକୁ ମାରିଦେବେ ଆଉ ଗାଁ ପୁରା ଫାଙ୍କା ହେଇଯିବ। ସିଏ ଭୂତ ଆଉ ପିଶାଚିନୀ ନିଜ ଗୋଷ୍ଠୀ ନେଇକି ଆସୁଛନ୍ତି ଆଉ ଗାଁ ଲୋକଙ୍କୁ ନେଇଯାଉଛନ୍ତି, ଆମେ ତାଙ୍କର କିଛି କରିପାରିବାନି। କାଲି ଦେଖିଲନି କି କେମିତି ସେ ଲୋକଟା ଆସିଥିଲା ଲଢ଼ିବା ପାଇଁ, ଆଉ ଭୂତମାନେ ତାକୁ ହିଁ ଉଠେଇକିରି ନେଇଗଲେ ଆଉ ଧରିକି ଖାଇବି ପକେଇଲେ। ସେ ଭୂତ ମୋ ସ୍ୱାମୀକୁ ଉଠେଇକି ନେଇଗଲା, ସେ ଭୂତ ମୋ ସ୍ୱାମୀକୁ ମାରିଦବ, କେହି ବଞ୍ଚାଅ। ମୁଁ ଏଇନା ତାଙ୍କ ବିନା କେମିତି ବଞ୍ଚିବି, ତାଙ୍କୁ କେହି ତ ବଞ୍ଚାଅ। ମୀନା ମୀନା ନିଜକୁ ସମ୍ଭାଳ, ତୁ ତ ନିଜେ ଜାଣିଛୁ ଆମେ ଭୂତ ଡାହାଣୀଙ୍କଠୁ କେତେ ହଇରାଣ ହଉଛୁ। ଭୂତ ମାନେ କେତେବେଳେ ବି ଗାଁ ଭିତରେ ପଶୁଛନ୍ତି ଆଉ ଲୋକଙ୍କୁ ଉଠେଇକି ନେଇଯାଉଛନ୍ତି, ଆଉ ତାଙ୍କ ସହିତ କଣ କରନ୍ତି କିଛି ବି ଜଣା ନାହିଁ। ଗାଁର ସବୁ ଲୋକ ପରସ୍ପର କଥା ହଉଥିଲେ ସେତେବେଳେ ଗୋଟିଏ ବୁଢ଼ୀ ଡାହାଣୀ ସେଇ ଜାଗାକୁ ଆସିଲା। ସେଇ ଦେଖ ଡାହାଣୀ କେମିତି ଅନଉଛି ଭଲ ଭଲ କରି, ବୋଧେ ଆମ ମାନଙ୍କୁ ମାରିଦବ। ଆରେ ଡରନି ମୋଠୁ, ମୁଁ ସେ ଅନ୍ୟ ଡାହାଣୀ ଭଳି ଜମାରୁ ବି ନୁହଁ, ଯିଏ ଗାଁ ଲୋକମାନଙ୍କୁ ଉଠେଇ କେମିତି ନେଇ ଯାଉଛନ୍ତି। ପିଶାଚିନୀ ତ ପିଶାଚିନୀ ହୁଅନ୍ତି, ସେମାନେ ପ୍ରଥମେ ଲୋକମାନଙ୍କୁ ନିଜ କଥାରେ ଫସେଇ ଦିଅନ୍ତି, ତାପରେ ତାଙ୍କୁ ଉଠେଇକିରି ନେଇ ଯାଆନ୍ତି। ତମେ ବି ତ ସେଇଭଳିଆ କଥାବାର୍ତ୍ତା ହଉଛ। ନା ନା, ମୁଁ ସେମିତି ଜମାରୁ ବି ନୁହଁ, ମୁଁ ସେଇ ଡାହାଣୀ ମାନଙ୍କ ଭଳି ନୁହଁ। ମୋ ନାଁ ହେଲା କାବେରୀ, ମୃତ୍ୟୁ ପରେ ମତେ ମୁକ୍ତି ମିଳି ନାହିଁ, ଆଉ ମୁଁ ଏଇଥିପାଇଁ କେତେ ବର୍ଷ ହେଲାଣି ଡାହାଣୀ ହେଇ ଏଇଠି ବୁଲୁଛି। ବୋଧେ ଉପରବାଲା ସେଇଥିପାଇଁ ପଠେଇଛି ମତେ ତମମାନଙ୍କ ସାହାଯ୍ୟ ପାଇଁ। ତମେ ତ ଡାହାଣୀ, ତମେ ଆମର ସାହାଯ୍ୟ କେମିତି କରିବ? କଣ କଣ ଗାଁର ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କ ସ୍ୱାମୀକୁ ତମେ ଭୂତଠୁ ଫେରେଇ ଆଣିପାରିବ? ମୁଁ ଆଉ ତାଙ୍କୁ ଆଣିପାରିବିନି, କାହିଁକି ନା ସେମାନେ ଏଇ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ମୁଁ ତମମାନଙ୍କୁ ସେଇ ଭୂତ ଆଉ ଡାହାଣୀ ମାନଙ୍କ ଦଳଠୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଗାଁରୁ ବାହାରି ସେ ଡାହାଣୀ ଆଉ ଭୂତମାନଙ୍କର ଗାଁକୁ ଚାଲିଗଲା, ତାଙ୍କ ସହିତ ଭଲରେ ମିଶିଲା। କାବେରୀ ଡାହାଣୀ ଗୋଟିଏ ଗଛ ତଳେ ବସି କିଛି ଚିନ୍ତା କରୁଥିଲା, ତେବେ ବିନା ନାମକ ଗୋଟିଏ ଡାହାଣୀ ପାଖକୁ ଆସିଲା। ତମେ ଏଠି ଏକୁଟିଆ କାହିଁ ବସିଛ? ଆସ ଆମ ସହିତ ମଜା କରିବ। ଦେଖ ସେପଟରେ, ଆଜି ଆମ ଦଳର ନନ୍ଦୁଭୂତ ଖେଳ ଜିତି ଯାଇଛି, ସେଇଥିପାଇଁ ମଣିଷ ଖାଇବାର ପ୍ରଥମ ଅଧିକାର ହଉଛି ତାର, ତାପରେ ଯାହା ବଞ୍ଚିଯିବ ସେଟା ଆମର। ଆମେ ତା ଜିତିବାର ଖୁସି ମନଉଥିଲୁ, ଏବେ ଚାଲ। ନାଇଁ ମୋର ମନ ନାହିଁ, ତମେ ମାନେ ଯାଇ ଖୁସି ହୁଅ, ଆଉ ତାପରେ ମୁଁ ମଣିଷ ମାନଙ୍କ ମାଂସ ଖାଏନି। କଣ ମଣିଷ ମାଂସ ଖାଇବନି? ଯଦି କାଲି ତମେ ଜିତିବ ତମକୁ ବି ଖାଇବାକୁ ପଡିବ, କାହିଁକି ନା ଏ ରୁଲ୍ଟା ଆମ ହେଡ୍ ତିଆରି କରିଛନ୍ତି, ଆମେ ତାଙ୍କର କୌଣସି କଥା ମନା କରୁନା, ସେ ଯାହା କହନ୍ତି ଯେତେବେଳେ କହନ୍ତି ସେତେବେଳେ ଖାଇଦଉ, ଆଉ ଯଦି ଖାଇବନି ଦଣ୍ଡ ମିଳିବ। ସବୁ ଡାହାଣୀ କାବେରୀକୁ ଏମିତି କହି ଚାଲିଗଲେ। ତାପରେ ଡାହାଣୀ ଗାଁକୁ ଗଲା ଆଉ ଗୋଟିଏ ଜାଗାରେ ଯାଇ ବସି ପଡିଲା। କଣ ହେଲା, ତମେ କଣ ଏବେ ଭୁଲି ଯାଇଛ କି? ଆମକୁ ଯୋଉ କଥା ଦେଇଥିଲ ଏବେ କେମିତି କରିବ? ବୁଝିଗଲ ନା ତମେ ଏବେ ସେ ଭୂତ ପିଶାଚିନୀ କେତେ ଡେଞ୍ଜର? ତାମାନେ ସେ ଭୂତ ଆଉ ଡାହାଣୀ ମାନଙ୍କ ଦଳ ପୁଣି ଗାଁକୁ ଆସିବ, ଆଉ ଆମେ ମାନେ ସବୁ ଦେଖିବା, କିଛି କରିପାରିବାନି, କାହିଁକି ନା ଅସହାୟ। ଆମକୁ ବଳ ନୁହେଁ, ବୁଦ୍ଧିର ଆବଶ୍ୟକତା ଅଛି, ଯାହାଦ୍ୱାରା ବାଡ଼ି ବି ଭାଙ୍ଗିବନି ଆଉ ସାପ ବି ମରିଯିବ। ଆମେ ଗାଁ ଲୋକ କେବଳ ତମ ଭରସାରେ ବସିଛୁ, ତମେ ଡାହାଣୀ ବୋଲି ତମକୁ କରିବାକୁ ହବ। ଏମାନେ ସବୁ ସରଳ, ସେମାନେ ନିଜ ପରିବାରକୁ ବଞ୍ଚେଇବେ, ତା ପାଇଁ ସେ ଭୂତମାନଙ୍କୁ ନିଜକୁ ହିଁ ଦେଇଦେବେ। ଗାଁର ସବୁ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଡାହାଣୀ ସହିତ କଥା ହିଁ ହଉଥିଲେ, ତେବେ ସେଠି ଭୂତ ଆଉ ଡାହାଣୀ ମାନଙ୍କର ଦଳ ଆସିଗଲା। ତୁ ଆମକୁ ଧୋକା ଦେଇଛୁ ରେ, ଆମ ସାଇଡ୍ରେ ହେଇକିରି ଗାଁ ଲୋକମାନଙ୍କୁ ତୁ ବଞ୍ଚେଇଛୁ, ତୁ ଏବେ ୟାର ଶାସ୍ତି ପାଇବୁ। ହା, ମୁଁ ଏ ଗାଁ ଲୋକଙ୍କ ସାଥିରେ ଠିଆ ହେଇଛି ୟାଙ୍କ ସାହାଯ୍ୟ କରିବା ପାଇଁ, ମୁଁ ୟାଙ୍କର କିଛି ବି ହବାକୁ ଦେବିନି, ଆଜି ପରଠୁ ତମେ ହାତ ବି ଲଗେଇ ପାରିବନି। ହା, ଏଇ ଗାଁ ହଉଛି ଆମର, ଆଉ ଏଇ ଗାଁ ଲୋକଙ୍କ ଉପରେ ଅଧିକାର ବି ଆମର, ଏମାନଙ୍କର ଆମେ ଯାହା କରିବୁ ଆମେ ବୁଝିବୁ।
ଡାହାଣିଆ ଭୂତମାନଙ୍କ ଦଳରେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା। ତେବେ କାବେରୀ ଡାହାଣୀର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ଆମେ ଏଇଠି ଝଗଡ଼ା ବନ୍ଦ କରିବା, ଆଉ ଗୋଟିଏ ପ୍ରତିଯୋଗିତା ରଖିବା। ଅଗଷ୍ଟ 15 ଆସିବାକୁ ଯାଉଛି, ସେଇଦିନ ସମସ୍ତେ ଗୁଡ଼ି ଉଡ଼ାନ୍ତି, ସେଇଥିପାଇଁ ଆମେ ବି ଗୁଡ଼ି ଉଡ଼େଇବା। ଏପଟେ ମୁଁ ଏକୁଟିଆ ଆଉ ସେପଟରେ ତମ ସମସ୍ତେ, ଦୁଇଟା ଟିମ୍ ହବ। ଯଦି ଗୁଡ଼ି ଉଡ଼େଇବା ପ୍ରତିଯୋଗିତାରେ ତମେ ଜିତିଲ, ଏ ପୁରା ଗାଁଟା ହଉଛି ତମର। ସେଇ ଗାଁରେ ରହୁଥିବା ସବୁ ପ୍ରାଣୀ ଉପରେ ତମର ଅଧିକାର ରହିବ। ଆଉ ଯଦି ମୁଁ ଜିତିଲି, ତମ ସମସ୍ତଙ୍କୁ ଏ ଗାଁ କଣ, ଜଙ୍ଗଲ ବି ଛାଡିକି ଯିବାକୁ ହବ। ହଁ, ତମେ ଏଇଟା କଣ କରିଦେଲ? ତମକୁ ଆମେ ବିଶ୍ୱାସ କରିଥିଲୁ, ଆଉ ତମେ ଆମ ସହିତ ଏଇଟା କରିଲ। ଏମିତି ଭାବରେ ତ ଭୂତମାନେ ଆମ ଜଣ ଜଣ ଲୋକଙ୍କୁ ଧରିକି ଖାଇଯିବେ। ତମେ ଖାଲି ଦେଖୁଥାଅ, ଏମାନଙ୍କୁ ଲୋଭ ଦେଖେଇବା ଦରକାର ଥିଲା। ଆଉ ତମ ମାନଙ୍କୁ ଭୂତର ମୁକ୍ତି ଦରକାର ନା ନାଇଁ? ମୁଁ ରାଜି ହେଇଯାଇଛି। ଏବେ ଆମେ 15 ଅଗଷ୍ଟରେ ଆସିବୁ, ତାପରେ ଆମେ ସମସ୍ତେ ମିଶିକିରି ପାର୍ଟି କରିବୁ। ସର୍ଦ୍ଦାର, ମୁଁ ଯେତେବେଳେ ଛୋଟ ଥିଲି ନା, ବହୁତ ଗୁଡ଼ି ଉଡ଼ଉଥିଲି। ମତେ ଭଲସେ ଜଣା ଅଛି କେମିତି ଖେଳନ୍ତି। ମୁଁ ତ ଏଇ ପିସାଚିନିକୁ ଆରାମସେ ହରେଇବି, ଦେଖିବ ସେଇଦିନ କେମିତି ୟାକୁ ହରଉଛି। ଭୂତ ମୁଖିଆ ସହିତ ତା ଦଳ ବି ସେଇଠୁ ହସି ହସି ସେ ଜାଗାରୁ ଚାଲିଗଲା। ଏଇଟା ତମେ କଣ କରିଦେଲ? ଏବେ ଆମେ ସମସ୍ତେ ମରିବୁ, ସେ ଭୂତ ପିସାଚିନି କଞ୍ଚା ଖାଇଯିବ ଆମକୁ। ଏମିତି ଜମାରୁ ବି ହବନି ସାରଦା। ତୋ ପୁଅ ବହୁତ ଭଲ ଗୁଡ଼ି ଉଡ଼ାଏ, କଣ ସେ ମତେ ଗୁଡ଼ି ଉଡ଼େଇବା ଶିଖେଇବ? ହଁ ହଁ, କାହିଁକି ନୁହଁ, ଆଉ ତମ ସହିତ ଆମେ ବି ଗୁଡ଼ି ଉଡ଼େଇବା ଶିଖିବୁ। ମୁଁ ତମ ସାଙ୍ଗରେ ଅଛି, ହାତ ଉପରେ ହାତ ରଖିବାଠୁ ଭଲ କିଛି ତ ମୁଁ କରେ। କଣ ଜଣା, ଆମେ ଜିତି ଯାଉ ଆଉ ଏ ଭୂତ ଠାରୁ ଆମକୁ ମୁକ୍ତି ବି ମିଳିଯିବ। ଶାରଦାର ପୁଅ ମିଙ୍କୁ ଡାହାଣୀକୁ ଗୁଡ଼ି ଉଡ଼େଇବା ଶିଖେଇଲା। ଆଉ ସେପଟେ ଜଙ୍ଗଲରେ ଭୂତ ଆଉ ଡାହାଣୀ ମିଶି ଗୁଡ଼ି ଉଡ଼େଇବା ପାଇଁ ସେଠି ପ୍ରୟାସ କରୁଥିଲେ। କେବେ ତାହା ଫାଟି ଯାଉଥିଲା ତ କେବେ ଗଛରେ ଲଟକି ଯାଉଥିଲା। ସେପଟେ ଗାଁରେ ମିଙ୍କୁ ଡାହାଣୀକୁ ଗୁଡ଼ି ଉଡ଼େଇବା ଶିଖେଇ ସାରିଥିଲା। ଡାହାଣୀ ଖୁସିରେ, ବହୁତ ଖୁସିରେ ଗୁଡ଼ି ଉଡ଼ଉଥିଲା। ଗାଁରେ ଲୋକମାନେ ବି ନିଜ ନିଜ ଚେଷ୍ଟାରେ ଲାଗିଥିଲେ। କିଛି ଦିନ ବିତିଲା ପରେ ସେଦିନ ଆସିଗଲା ଅଗଷ୍ଟ 15। ଭୂତ ମୁଖିଆ ନିଜ ଦଳ ସହିତ ଗାଁରେ ପହଞ୍ଚିଗଲା। ୟାଙ୍କ ପାଖରେ ଯୋଉ ଘୋଡ଼ିଟା ଅଛି ନା, ସେଟା ଆମ ଘୋଡ଼ି ଠାରୁ ଭାରି ବଢିଆ ଆଉ ଭଲ କ୍ୱାଲିଟିର ଲାଗୁଛି। ମତେ ତ ଭାରି ଡର ଲାଗୁଛି, କାରଣ ଏମାନେ ସବୁ ତିଆରି ହେଇକିରି ଏଇଠି ଆସିଛନ୍ତି। ଓହୋ, ଟିକେ ଧୈର୍ଯ୍ୟ ଧର, ଡାହାଣୀ ଆମ ସାଙ୍ଗରେ ଅଛି, ଆଉ ସିଏ ଆମକୁ କହିଛି ଏମାନଙ୍କୁ ଗୋଟେ ବଞ୍ଚେଇବ, ତେବେ ସେ ନିଶ୍ଚୟ ବଞ୍ଚେଇବ। ତେବେ ଆରମ୍ଭ କରିବା କି ପ୍ରତିଯୋଗିତା? ଏହା ତ ପରେ ଜଣା ପଡିବ କିଏ ଜିତିବ। ନିଜ କଥାରେ କିନ୍ତୁ ଏପଟ ସେପଟ କରିବନି। ସବୁ ଭୂତ ଓ ଡାହାଣୀ ମାନେ ନିଜ ନିଜ ଗୁଡ଼ି ଉଡ଼େଇବା ଆରମ୍ଭ କରିଥିଲେ। ଆକାଶ ସାରା ଏବେ କେବଳ ଗୁଡ଼ି ହିଁ ଗୁଡ଼ି ଥିଲା। ଡାହାଣୀ ଗୋଟିଏ ପରେ ଗୋଟିଏ ଗୁଡ଼ି କାଟି ଚାଲୁଥିଲା। ଏହା ଦେଖି ଭୂତ ମୁଖିଆକୁ ବହୁତ ରାଗ ଆସିଲା। ମୂର୍ଖ ମାନେ, ଭଲସେ ଗୁଡ଼ି ଗୁଡ଼ା ଉଡ଼େଇ ଦଉନ, ସେଇ ପିସାଚିନି ଆମ ଗୁଡ଼ି ଗୁଡ଼ାକୁ କାଟି ଦଉଛି। ଏମିତି ହେଲେ ସେ ପିସାଚିନି ତ ଜିତିଯିବ। ଭୂତ ରାଗିକି ନିଜ ମୁହଁରୁ ଜୋରେ ପବନ ଦେଲା, ଆଉ ଡାହାଣୀର ଗୁଡ଼ିକୁ ଅନ୍ୟ ଦିଗରେ ପଠେଇ ଦେଇ ତାକୁ ଗଛରେ ଝୁଲେଇ ଦେଲା। ଇଏ କଣ, ପବନର ଦିଗ ତ ଏପଟକୁ, ତେବେ ମୋ ଗୁଡ଼ି ଓଲଟା ଦିଗକୁ କେମିତି ଯାଇପାରିବ? ଏମାନେ ନିଶ୍ଚୟ ବେଇମାନି କାମ କରିଛନ୍ତି। ହଁ, ମୁଁ ଦେଖିଲି ସେ ବଡ଼ ଭୂତଟା ଅଛି ନା, ସିଏ ହାୱା ମାରିକି ଆମ ଗୁଡ଼ି ଗୁଡ଼ା ଗଛରେ ଅଟକେଇ ଦେଲେ। ଏଇ କଥା ନାଇଁ, ଏବେ ମୁଁ ଆମମାନଙ୍କୁ ଦେଖାଉଛି। ତେବେ ଡାହାଣୀକୁ ନିଜର ଡାହାଣୀ ବାନ୍ଧବୀମାନଙ୍କ କଥା ମନେ ପଡ଼ିଲା, ଯେଉଁମାନେ ଗଛରେ ରହୁଥିଲେ। ଡାହାଣୀ ସମସ୍ତଙ୍କୁ ମନେ ପକେଇଲା। ତେବେ ସବୁ ଡାହାଣୀମାନେ ତା ଆଗରେ ପ୍ରକଟ ହୋଇଗଲେ, କିନ୍ତୁ ତା ଛଡ଼ା ସେ କାହାକୁ ଦେଖାଯାଉନଥିଲେ। ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି, କଣ ତମେମାନେ ମତେ ଜିତେଇବାରେ ସାହାଯ୍ୟ କରିପାରିବ? ହଁ ହଁ, କାହିଁକି ନୁହେଁ, ଏଇଟା ତ ବହୁତ ସହଜ। ତିନି ଡାହାଣୀ ପବନରେ ଲୀନ ହୋଇଗଲେ, ଆଉ ଗୁଡ଼ିର ଅଦୃଶ୍ୟ ଶକ୍ତି ହୋଇଗଲେ। ତେବେ ଗୁଡ଼ି ସହଜରେ ଗଛରୁ ବାହାରିଗଲା। ତାପରେ ଗୁଡ଼ି ଛୁରୀର ଧାର ପଳି ଗୋଟିଏ ପରେ ଗୋଟିଏ ଗୁଡ଼ିକୁ ସେ କାଟି ଚାଲିଥିଲା। ଆଉ ଆକାଶରେ କେବଳ ଗୋଟିଏ ଗୁଡ଼ି ହୋଇଥିଲା, ତାହା ଥିଲା କାବେରୀ ଡାହାଣୀର ଗୁଡ଼ି। ପୁରା ଗାଁ ଡାହାଣୀର ଜିତିବାରେ ତାଳି ବଜାଉଥିଲା, ଆଉ ପୁରା ଗାଁ ଲୋକ ଖୁସି ଥିଲେ। ଏ ଭୂତ ମୁଖିଆ, ଦେଖ ମୁଁ ଜିତିଗଲି,
କଥା ଏପଟ ସେପଟ ନ କରି ଏବେ ସାଙ୍ଗେ ସାଙ୍ଗ ଏ ଗାଁ ଆଉ ଏ ଜଙ୍ଗଲକୁ ଛାଡ଼ିକି ଚାଲିଯା। ଏବେ ତମେମାନେ ସ୍ୱାଧୀନ, ଆଉ ସେ ଭୂତ ତମର କିଛି ବିଗାଡ଼ି ପାରିବେନି। ମୋ କାମ ପୂରଣ ହେଲା, ମତେ ଏବେ ଯିବାକୁ ହବ। ଡାହାଣୀ ନିଜ ବାନ୍ଧବୀମାନଙ୍କୁ ଧନ୍ୟବାଦ ଜଣାଇ ସେଇ ଜାଗାରୁ ଚାଲିଗଲା।